सरकारंकर वरिष्ठ मंत्री माने मध्ये विभिन्न जगह जाकर ग्राउंड जीरो रे प्रस्तुतिर निजे उपस्थित रहकर निरीक्षण करुछन्ति। ओवरऑल इनचार्ज करके मध्ये वरिष्ठ आईएएस ऑफिसर मान को भी पठाई एवं से जिला को पठाई जो जो जिलार से अतीतर काम करते जो मानकर अतीतर उक्त जिले यहाँ बना बात्यार काम कर अनुभव अच्छे से तार सांगरे सांगरे छोटा जिला रे जोटा कौतरे बेसी प्रभावित हो मयूरभंज भद्रक केन्द्रापड़ा एवं बालेश्वर जाजपुर जगत सिंहपुर सब जिला मानक जो मैंने एडीएम स्तर अधिकारी थिले एवं अतीतर काम करते से वर्तमान अवस्थापित दायित्व मुक्त कर जिला मानक प्रेरण कराई समस्ते पोजिशनिंग नहीं गले एवं जहाँ सविशेष तथ्य अवगत ये बात्यार गतिपथ सामान्य परिवर्तन भितरकनिका मध्य भाग में जोटा हिट हेबार थिला सीटा टिके कर्फ होकर भितरकनिका पार्श्वरे हिट कर पूर्व अनुमान लगा होउछि किंतु बात्यार गतिपथ बाबद मुहूर्त को मुहूर्त परिवर्तन हुए तेणु लैंड न करिबा पर्यंत ये भलिया आकलन चली एबे 280 किलोमीटर दूर रे अछि एवं दूर रे अछि पारादीप ठारु एवं मोटा मोटी 310 किलोमीटर दूर रे अछि धामरा बंदर ठारु। आज तार गतिपथ 15 किलोमीटर पर आवर रे चली ये गति मध्य आकु आकु बढ़िबार संभावना अछि। आज रात्रि मध्य भागरु काली सकाळ पर्यंत कौनसी मुहूर्त एटा ओडिसा रे लैंडफॉल हेई पारे से क्रम रे जोटा आज सकाळ आकलन से आकलन हला जे आज 8:30 थारु सकाळ 8:30 थारु आसंता काली 8:30 25 तारीख सकाल 8 पर्यंत रेड वार्निंग जोटा अच्छी जोटा व्यापक भाव प्रभावित हे से जिले रेनफॉल 7 सेंटीमीटर रु 20 सेंटीमीटर पर्यंत वर्षा हो पारे। ये जिला गुड़िक मयूरभंज कटक जाजपुर बालेश्वर भद्रक केन्द्रापड़ा एवं जगत सिंहपुर से ही समय भितर जोटा ऑरेंज जोन रे आसुची क्षति हे किंतु रेड जोन थारु कम प्रभाव पड़ब से जिले रे मध्य 7 रु 20 सेंटीमीटर पर्यंत वर्षा हो पारे। ये जिला गुड़िक पुरी खोर्धा नयागढ़ ढेंकानाल एवं केन्दुझर यार बाहर जोटा अच्छी से प्रभाव कम पड़ किंतु प्रभाव निश्चित भाव कम बेसिक पड़ विशेष क्षय क्षति हेबार संभावना ना जहाँ को आम येलो जोन बोली कहचु से गंजाम बौद्ध अनुगुड़ बरगढ़ देवगढ़ सुंदरगढ़ एवं कंधमाल। आज सका जहाँ प्राथमिक सूचना अच्छी व्यापक भाव लोक स्थानांतरित काम चली जिला प्रशासन स्थानीय लोक प्रतिनिधि एवं पुलिस ये समस्त काम लगे लोक मैंने बहु संख्यार आसिक रिलीफ सेंटर मान को पहुंची सारे समुद्र उपकूल बर्ती अंचल व्यापक भाव में इवाकुएसन हो गला जो मान दुकान बजार था से जिनपत नहीं दुकान को
बड़क आणिक रखि सारे ये क्रम एगारटा बेलू जिला मानकर जिलापाल माने जो माने सब रिलीफ सेंटर पहुँचल जिले में तार चूड़ांत तथ्य मिल जा मो पाखे आहरी गोटे सूचना अच्छी लोक जो मैंने आसुंच रिलीफ सेंटर को से मानकर जो पशु संपद अच्छी ताकू घरे दौड़ी बांधिक आसभिया तथ्य आम पाखे पहुंची आपणम समस्त प्रभावित अंचल लोक मेदन करने चाहे गाई को बांधिक छेली को बांधिक रखत ना से माने समस्ते पहरा जानती निजी से माने सुरक्षित करपर तेणु गाँव रोटा उच्च जगह अच्छी से जगार गाई मान छाड़ी दिंतु विभिन्न पंचायत में सरकार तरफ व्यवस्था होती गोखाद्य महजूद कर सारी एवं जो जो जगार पशु संपदर आश्रयस्थल से पा एवं गोखाद्य पहुंचा जा सारा आो मैंने अच्छा रिलीफ सेंटर समस्ते सुस्थ अच्छा एवं गर्भवती माँ मान स्थानातरण हस्पिटाल मान को संपूर्ण हो सारे से समस्ते सुस्थ अच्छा तेणु सामग्रिक भाव प्रस्तुति चूड़ांत प्रस्तुति संतोषजनक आउ जिला प्रशासन को आम ये बाबद अवगत करी आंशिक गतिपथ परिवर्तन परिलक्षित हलानी तेणु जो गतिपथ को पानीपाग विभाग जिलापाल को अवगत करी से अंचल प्रति स्वतंत्र दृष्टि दिंतु किंतु यदि ये गतिपथ आकु भी परिवर्तन हुए एवं दिग बदली दिए ताहले पार्श्वर्ती जो अंचल माने अच्छे गाँव माने अच्छे ब्लॉक माने अच्छे सीटा मध्य तार प्रति मध्य रिलीफ एवं रिलीफ सेंटर को आनिबार काम ताकू मध्य करंतु आम आशा करूछु मोर प्रस्तुति को लेकर बहुत सामाजिक संगठन माने मध्य कामरे लगे लोक बर्षार मध्य तिंतिकी रिलीफ सेंटर को पहुँचुंच लोक अवस्था बुझापी एवं सहयोग करने जनप्रतिनिधि माने समस्ते कामरे लगी प्रशासन कामरे लगी मूलतः जो मैंने ग्रासरूट सरकारी कर्मचारी मैंने काम करती आशा दीदी आंगनवाड़ी दीदी ये मैंने समस्ते कामरे अच्छा आम आशा करूँ जे एगारटा सुधा मोटामोटी जो जो अंचल प्रभावित होवार संभावना अच्छी से मनुष एवं पशु संपद स्थानांतरित हो रिलीफ सेंटर में बहुत जगार सामाजिक कार्यकर्ता माने आसिक जो सरकारी व्यवस्था है तार बाहर किसी व्यवस्था से माने कर पार्टी जो माने कार्यकर्ता माने तले काम कर जनप्रतिनिधि मानू जहाँ सकल मो पाखे अपडेट आसी आसी पहुँचुची से समस्ते सुस्थ अच्छा समस्ते आश्वस्त अच्छा कही एवं मध्य आउ थे मुझे चाहे बिव्रत विचलित हूँ नहीं बात्या बहुत ओडिशा को आसी ओडिशावासी सामना कर सफल भाव एथर मध्य सरकार समस्त प्रकार व्यवस्था कर आतंकित हूँ ना विचलित हूँ ना भयभीत हूँ ना घरे रुंतु ना एवं बात्या आसवा समय रास्त रुंतु ना सबुठ सुरक्षित जगह है जे साइक्लोन रिलीफ सेंटर जोटा 6500 पखापाखी रिलीफ सेंटर सरकार प्रस्तुत करा ही सबुठ सुरक्षित जगह बहुत लंबा समय पर्यंत लोक रहा पड़ब ना ये बात्याटा जो आसब 25 तारीख एवं 26 तारीख इटा आज तो 24 तारीख हो गला आसंता काली 25 तारीख 24 घंटा एवं तार आर दिन 24 घंटा मात्र 48 घंटार समय आमको ये बात्या कष्ट देव जंत्रणा देव किंतु 48 घंटा परे स्वाभाविक परिस्थिति होत
ତେଣୁ 48 ଘଣ୍ଟା ଆମକୁ କଷ୍ଟ କରିବା ପାଇଁ ପଡ଼ିବ। ଘରେ ଛାଡ଼ିକରି ରିଲିଫ ସେଣ୍ଟରରେ ପହଞ୍ଚିଲେ ଆମେ ସମସ୍ତେ ସୁରକ୍ଷିତ ରହିବା ଏବଂ ଆପଣଙ୍କର ଯେଉଁ ସମ୍ପତ୍ତି ଅବଦରେ ମଝି ମଝିରେ ଆପଣ ଆଶଙ୍କା ପ୍ରକଟ କରୁଛନ୍ତି, ଆଜି ମୋର ଖବର ସବୁ ରିଲିଫ ସେଣ୍ଟର ଯେଉଁ ଯେଉଁ ଗାଁ ସହିତ ଯୋଡ଼ି ହୋଇକରି ଅଛି ଲୋକଙ୍କୁ ଇଭାକୁଏଟ୍ କରିବା ପାଇଁ, ସେହି ସେହି ଗାଁରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି, ରିଲିଫ ସେଣ୍ଟରରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି, ମହିଳା ପୋଲିସ ମଧ୍ୟ ରିଲିଫ ସେଣ୍ଟରମାନଙ୍କୁ ଅଛନ୍ତି ମହିଳାମାନଙ୍କର ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦେବା ପାଇଁ। ଗାଁରେ ମଧ୍ୟ ପେଟ୍ରୋଲିଂ ଚାଲିଛି, ତେଣୁ କୌଣସି କିନ୍ତୁ ପରନ୍ତୁ ନାହିଁ, ଆଶଙ୍କା ନାହିଁ। ସମସ୍ତଙ୍କୁ ନିବେଦନ, ସମସ୍ତେ ସୁରକ୍ଷିତ ରହନ୍ତୁ। ସୁରକ୍ଷିତ ରହିବା ପାଇଁ ପ୍ରଭାବିତ ଅଞ୍ଚଳରେ ନିଜର ଘର ଛାଡ଼ିକରି ରିଲିଫ ସେଣ୍ଟରକୁ ପଳାଇ ଆସନ୍ତୁ। ପୁଣି ଇଏ ବାତ୍ୟାର ପ୍ରକୋପ କମ୍ ହୋଇଗଲା ବେଳେ ପରଦିନ ପର୍ଯ୍ୟନ୍ତ ଆମେ ଲୋକଙ୍କୁ ପୁଣି ରିଲିଫ ସେଣ୍ଟରରୁ ଘରକୁ ନେଇକରି ପହଞ୍ଚିବାର ମଧ୍ୟ ବ୍ୟବସ୍ଥା କରିବୁ। ଏବଂ ଯେଉଁ କ୍ଷୟକ୍ଷତି ମଧ୍ୟ ହୋଇଥିବ, କାର ଘର ଭାଙ୍ଗିଥିବ, କାର ଫସଲ ନଷ୍ଟ ହୋଇଥିବ, ସେ ବାବଦରେ ମଧ୍ୟ ବହୁତ ଚିନ୍ତିତ ହୁଅନ୍ତୁ ନାହିଁ। ପର୍ଯ୍ୟାପ୍ତ ପରିମାଣର କ୍ଷତିପୂରଣ ମଧ୍ୟ ଆମେ ରାଜ୍ୟ ସରକାରଙ୍କ ତରଫରୁ କ୍ଷତିଗ୍ରସ୍ତ ଲୋକମାନଙ୍କୁ ଦେବୁ। ଇଏ ସରକାର ଆପଣଙ୍କର, ଗରିବ ଲୋକଙ୍କର ସରକାର, 4.5 କୋଟି ଓଡ଼ିଆ ଲୋକଙ୍କର ସରକାର, ଏବଂ ଦୁର୍ଦିନ ସମୟରେ ଏବଂ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଇଏ ସରକାର ଆପଣଙ୍କର ରକ୍ଷା କବଚ। ସବୁ ପ୍ରସ୍ତୁତି ଆମେ କରିସାରିଛୁ, ଆସନ୍ତୁ ସମସ୍ତେ ସରକାରଙ୍କୁ ସହଯୋଗ କରନ୍ତୁ, ଜିଲ୍ଲା ପ୍ରଶାସନକୁ ସହଯୋଗ କରନ୍ତୁ। ଏ ସମସ୍ତେ ସବୁ ମୁଁ କହିଲା 13 ଯେ ଜିଲ୍ଲାରେ ଆମେ ଆଲର୍ଟ ମୋଡ଼ରେ ଅଛୁ, ଯେଉଁଟା କହୁଥିଲେ ୟେଲୋ ଜୋନ୍, ଯେଉଁଟାର ପ୍ରଭାବ ବିଶେଷ କିଛି ହେବନି, ବର୍ଷା ହେବ ଏବଂ 30 କିଲୋମିଟର ବେଗରେ ପବନ ବହିବ, ଏଇଟା ସ୍ୱାଭାବିକ। ଏଇଟା ଏଥିରେ ମଧ୍ୟ ଆମେ ପ୍ରସ୍ତୁତି କରିଛୁ। ସହରାଞ୍ଚଳର ବିଭିନ୍ନ ଜାଗାରେ ପାଣି ପଶିବାର ସମ୍ଭାବନା ଅଛି, ଜଳସେଚନ ବିଭାଗର ଅଧିକାରୀମାନଙ୍କ ସାଙ୍ଗରେ ମଧ୍ୟ କାଲି ରାତିରେ ମୁଁ କଥାବାର୍ତ୍ତା କରିଛି। ଯେଉଁ ଜାଗାରେ ଡ୍ୟାମ୍ ପୁରା ଅଛି ପାଣି, ସେଥିରେ ମଧ୍ୟ ପାଣି ରିଲିଜ କରିବାର କାମ ଆରମ୍ଭ ହୋଇଗଲାଣି। କେନାଲ ମାନେ ମଧ୍ୟ ଏପଟ ପ୍ରଭାବିତ ଅଞ୍ଚଳର କେନାଲ ମାନେ ମଧ୍ୟ ଡ୍ରେନ୍ ଆଉଟ୍ ହୋଇଗଲାଣି। ବର୍ଷା ଆସିବ, ଆସିଲା ବେଳକୁ କେନାଲରେ ଯିବା ପାଇଁ, ପାଣି ଯିବା ପାଇଁ ମଧ୍ୟ କେନାଲଟା ମଧ୍ୟ ଖୋଲା ଥିବ, ଖାଲି ଥିବ, ଏବଂ ଡ୍ୟାମ୍ଟାର ପାଣି ମଧ୍ୟ ଯେତେ ନିଷ୍କାସନ ହେବାର କଥା ଆମର ଆକଳନ ଅନୁସାରେ 20 ସେଣ୍ଟିମିଟର ପର୍ଯ୍ୟନ୍ତ ବି ଯଦି ବର୍ଷା ହୁଏ, ସେ ପରିମାଣର ପାଣି ଗଚ୍ଛିତ ରଖିବା ପାଇଁ ଡ୍ୟାମ୍ରେ ତଳକୁ ଯେମିତି ଆସିନପାରିବ, ସେଥିପାଇଁ ପାଣି ରିଲିଜର କାମ ମଧ୍ୟ ଆରମ୍ଭ ହୋଇଗଲାଣି। ସହରାଞ୍ଚଳରେ କର୍ପୋରେସନ ଏବଂ ମ୍ୟୁନିସିପାଲିଟି NSC ଯେଉଁଟା ଅଛି, ସେଥିରେ ମଧ୍ୟ କର୍ମଚାରୀମାନେ ସଜାଗ ଅଛନ୍ତି। ତଳି ଅଞ୍ଚଳରେ ପମ୍ପର ମଧ୍ୟ ବ୍ୟବସ୍ଥା ହୋଇଛି, ଏବଂ ପର୍ଯ୍ୟାପ୍ତ ପରିମାଣର ଆପଣଙ୍କର ପେଟ୍ରୋଲ, ଡିଜେଲ ଏବଂ କିରୋସିନ, ସେଇଟା ମଧ୍ୟ ଭଲ୍ନରେବୁଲ ପଏଣ୍ଟରେ ପହଞ୍ଚି ସାରିଲାଣି। ପାଣି ଆସିଲେ ବହୁତ ସମୟରେ ସାପ କାମୁଡ଼ାରେ ଲୋକ କ୍ଷତିଗ୍ରସ୍ତ ହୋଇଥାନ୍ତି। ସାପ କାମୁଡ଼ା ଔଷଧ ସବୁ ଭଲ୍ନରେବୁଲ ଜିଲ୍ଲାର ଅଞ୍ଚଳର 20 କିଲୋମିଟର ଭିତରେ ଗଚ୍ଛିତ ହୋଇକରି ନିରାପଦ ଭାବରେ ରଖାହୋଇଛି, ଯେମିତି କୌଣସି ଜାଗାରେ କୌଣସି ଏଭଳିଆ ସାପ କାମୁଡ଼ାର ଯଦି ରିପୋର୍ଟ ଆମ ପାଖକୁ ଆସେ, ଅଧା ଘଣ୍ଟାରୁ କମ୍ ସମୟ ଭିତରେ ରୋଗୀ ପାଖରେ ଆମେ ପହଞ୍ଚି ପାରିବୁ। ଆଣ୍ଟି ସ୍ନେକ୍ ବାଇଟ୍ ଯେଉଁ ଔଷଧ ଇଞ୍ଜେକ୍ସନ୍ ନେଇକରି, ଆଉ ଇଏ 25 ତାରିଖ ପୋଷ୍ଟ 25 ତାରିଖ 26 ତାରିଖ 27 ତାରିଖ ବେଳକୁ ମଧ୍ୟ ଲୋକ ଯେତେବେଳେ ଫେରିବାଟା ଆରମ୍ଭ କରିବେ, ସେମାନେ ଫେରିବା ପୂର୍ବରୁ ତାଙ୍କର ଗାଁମାନଙ୍କୁ ମଧ୍ୟ ଯେଉଁ ଆବଶ୍ୟକୀୟ ପଦକ୍ଷେପ ନେବା ପାଇଁ ପଡ଼େ, ପ୍ରତିଷେଧକ ପଦକ୍ଷେପ, ଇନଫେକ୍ସନ୍ ହୋଇଯାଇଥାଏ ସେଥିରେ ଡିସ୍ଇନଫେକ୍ସନ୍ କରିବା ପାଇଁ ପଡ଼େ, ପାଣି କୁଆଁ ବନ୍ଧ ସବୁ ପୁରି ଯାଇଥାଏ, ତାକୁ ମଧ୍ୟ କ୍ଲୋରିନ୍ ଏବଂ ବ୍ଲିଚିଂ ଦେଇକରି ସଫା କରିବା ପାଇଁ ପଡ଼ିଥାଏ। ପୋଷ୍ଟ ସାଇକ୍ଲୋନ୍ ପାଇଁ ମଧ୍ୟ ସରକାର ତାଙ୍କର ରୋଡ଼ମ୍ୟାପ୍ ତିଆରି କରିସାରିଛନ୍ତି, ସାଇକ୍ଲୋନ୍ ସମୟରେ ମଧ୍ୟ ରୋଡ଼ମ୍ୟାପ୍ ତିଆରି ହୋଇଛି, ଏବଂ ପୋଷ୍ଟ ସାଇକ୍ଲୋନ୍ରେ ଲୋକଙ୍କର କ୍ଷତିର ଆକଳନ ଏବଂ ଲୋକଙ୍କୁ ପର୍ଯ୍ୟାପ୍ତ କ୍ଷତିପୂରଣ ଏ ବାବଦରେ ମଧ୍ୟ ରୋଡ଼ମ୍ୟାପ୍ ତିଆରି ହୋଇଛି। ଆସନ୍ତୁ ସମସ୍ତେ ଏଥିରେ ସହଯୋଗ କରିବା। ଗଣମାଧ୍ୟମକୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି, ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଗଣମାଧ୍ୟମର ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନେ ମଧ୍ୟ ବିପରୀତ ପରିସ୍ଥିତିରେ ବର୍ଷା ହେବା ସତ୍ତ୍ୱେ ପୋଜିସନିଂ କରିକି ବିଭିନ୍ନ ଜାଗାରେ ସେଠିକାର ରିପୋର୍ଟ ମଧ୍ୟ ଆମକୁ ଦେଖାଉଛନ୍ତି, ସେଟା ମଧ୍ୟ ଆମ ପାଇଁ ଆବଶ୍ୟକ ହେଉଛି। ଆମେ ଗଣମାଧ୍ୟମର ସମସ୍ତ ବନ୍ଧୁମାନେ ଯେଉଁମାନେ ବିଭିନ୍ନ ଜାଗାରେ ରହିକରି ଇଏ ବନ୍ୟାକୁ ନିୟନ୍ତ୍ରଣ, ବାତ୍ୟାକୁ ନିୟନ୍ତ୍ରଣ ଦେଖୁଛନ୍ତି ଏବଂ ବ୍ୟବସ୍ଥାକୁ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ସମସ୍ତେ ମିଶିବା, ଇଏ
ବାତ୍ୟାକୁ ସାମ୍ନା କରିବ ଏବଂ ଏହି ବାତ୍ୟାକୁ ପରାସ୍ତ କରିବ। ନାଇଁ ଦଶ ଲକ୍ଷ ଆମେ ପ୍ରାଥମିକ ଆକଳନ ରଖିଥିଲୁ 12 ଲକ୍ଷ। ସେତେବେଳେ ଆମେ ଇଏ ବାତ୍ୟାର ମାତ୍ରା ଏବଂ କୋପ ତାକୁ ଚୂଡ଼ାନ୍ତ ଆକଳନ ହେବା ପୂର୍ବରୁ ଆମେ ନିଜକୁ ପ୍ରସ୍ତୁତ କରିଥିଲୁ 12 ଲକ୍ଷ ପର୍ଯ୍ୟନ୍ତ ଆବଶ୍ୟକତା ପଡ଼ିଲେ ଆମେ ଇଭାକୁଏସନ୍ କରିବୁ। ତାପରେ ସେଟା 10 ଲକ୍ଷକୁ ପହଞ୍ଚିଲୁ। ଏବେ ସେ ସଂଖ୍ୟା କମିବାର ଆରମ୍ଭ କଲାଣି। ଧରନ୍ତୁ ମୟୂରଭଞ୍ଜ ବଡ଼ ଜିଲ୍ଲାଟା ପୁରା ମୟୂରଭଞ୍ଜ ପ୍ରଭାବିତ ହେବ ବୋଲିକି ଆମର ଯୋଜନା ଥିଲା ଯେ ଲକ୍ଷାଧିକ ଲୋକ କେବଳ ମୟୂରଭଞ୍ଜରୁ ସ୍ଥାନାନ୍ତରିତ ହେବେ, କିନ୍ତୁ ବାଲେଶ୍ୱରକୁ ଲାଗିଥିବା ମୟୂରଭଞ୍ଜର ଅଞ୍ଚଳ କେବଳ 2ଟା ବିଧାନସଭା ପ୍ରଭାବିତ ହେବା ପାଇଁ ଯାଉଛି, ବାକି ବିଧାନସଭା ମାନେ ଅଞ୍ଚଳ ପ୍ରଭାବିତ ହେବ ନାହିଁ। ସେଭଳିଆ ପୁରୀଟା ଭର୍ନରେବୁଲ ଜୋନ୍ରେ ଥିଲା, ପୁରୀରେ ବ୍ୟାପକ ଇଭାକୁଏସନ୍ର ଆମର ଯୋଜନା ଥିଲା, ଚିନ୍ତା ଥିଲା, କିନ୍ତୁ ଏବେ ପୁରୀରେ ମଧ୍ୟ ପ୍ରକୋପ ପୂର୍ବ ଅନୁମାନଠାରୁ କମିଗଲାଣି। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଇଏ 3ଟା ଜିଲ୍ଲା ସବୁଠାରୁ ଭର୍ନରେବୁଲ ପରିସ୍ଥିତିରେ ଅଛି, ଏଠୁ ଇଭାକୁଏସନ୍ ବେଶୀ ହେବ। ବାକି ଜିଲ୍ଲାମାନଙ୍କୁ ଜିଲ୍ଲାରେ ନିର୍ଦ୍ଦିଷ୍ଟ କେତେଟା ଅଞ୍ଚଳ ପ୍ରଭାବିତ ହେବା ପାଇଁ ଯାଉଛି ସେଥିରେ ଇଭାକୁଏସନ୍ କାମ ଚାଲିଛି, କିନ୍ତୁ ଯେଉଁଥିରେ ଟିକେ ବି ଆଶଙ୍କା ଅଛି ସେଥିରେ ମଧ୍ୟ ପ୍ରସ୍ତୁତି ରେଡି ହୋଇଛି, ଆବଶ୍ୟକ ପଡ଼ିଲେ ସେଠି ମଧ୍ୟ ଇଭାକୁଏସନ୍ ହେବ। ସେମାନେ ମଧ୍ୟ ଡିପ୍ଲଏଡ୍ ହୋଇସାରିଲେଣି, ଆପଣଙ୍କର ମୋଟାମୋଟି 18-19ଟା ଏନ୍ଡିଆର୍ଏଫ୍ ଟିମ୍ ସେମାନେ ଅଲରେଡି ଡିପ୍ଲଏଡ୍ ହୋଇସାରିଲେଣି ବ୍ୟାକ୍ଅପ୍ ସପୋର୍ଟ ପାଇଁ, ଆଉ 51ଟି ଓଡ୍ରାଫ୍ ଟିମ୍ ସେମାନେ ମଧ୍ୟ ତାଙ୍କର ପୋଜିସନିଂ ନେଇସାରିଲେଣି, 178ଟି ଅଗ୍ନିଶମ ବିଭାଗ ଏବଂ ମୁଁ ଯାଇଥିଲି ଦେଖିବା ପାଇଁ ଅଗ୍ନିଶମ ବିଭାଗର ଯେଉଁମାନେ ପର୍ସନାଲ୍ ଅଛନ୍ତି, ଯେଉଁମାନେ ଇଏ କାମରେ ସହାୟତା କରିବା ପାଇଁ ଯାଇଛନ୍ତି, ସେମାନେ ବାହାରିବା ସମୟରେ ମଧ୍ୟ ତାଙ୍କର ପ୍ରସ୍ତୁତି ମୁଁ ଦେଖୁଥିଲି, ଚମତ୍କାର ପ୍ରସ୍ତୁତି କରିଛନ୍ତି। ରାସ୍ତାଘାଟ ଯଦି ଗଛ ପଡ଼ିକରି ଅବରୋଧ ହୋଇଯାଏ ତାଙ୍କୁ 10 ମିନିଟ୍ ରାସ୍ତାକୁ କ୍ଲିୟର କରିବାର ଭଳିଆ ଅତ୍ୟାଧୁନିକ ଉପକରଣମାନେ ରଖିଛନ୍ତି। ଘର ଯଦି ଭାଙ୍ଗିଗଲା ମଧ୍ୟ ଏବଂ କେହି ଯଦି ସେ ଘର କାନ୍ଥ ତଳେ ରହିଯିବ ମଧ୍ୟ କଂକ୍ରିଟକୁ କାଟିବା ପାଇଁ ମଧ୍ୟ ଗ୍ୟାସ୍ କଟରମାନେ ଅଛି, ଲୁହା କାଟିବା ପାଇଁ ମଧ୍ୟ ସରଞ୍ଜାମ ଧରିକି ଯାଉଛନ୍ତି। ଏବଂ ତାର ସାଙ୍ଗରେ ସାଙ୍ଗରେ ଏଥର ଆମେ ଗୋଟେ ନୂଆ ଚିନ୍ତା କରିଛୁ ଯେ ବହୁତ ସମୟରେ ଯେଉଁମାନେ ଯେଉଁ ଯାଆନ୍ତି ଇଣ୍ଡିପେଣ୍ଡେଣ୍ଟଲି ଯାଆନ୍ତି କାମ କରନ୍ତି ଏବଂ ଇଣ୍ଡିପେଣ୍ଡେଣ୍ଟଲି ଫେରି ଆସନ୍ତି, ଜିଲ୍ଲା ପ୍ରଶାସନ କେବଳ ସେମାନଙ୍କର ସଂଯୋଜନା କରେ ଏବଂ ସେମାନେ ଯେଉଁ ଯାଆନ୍ତି ସେମାନେ ନିଜର ସମସ୍ତ ବ୍ୟବସ୍ଥା ନେଇକି ଯାଆନ୍ତି ଭୋଜନ ସହିତ, ସେଥିରେ ଯେଉଁମାନେ କାମରେ ରହିବେ ରିଲିଫ ରେସ୍କ୍ୟୁ କାମରେ, ଆଉ କିଛି ଲୋକ ରହୁଥିଲେ ପ୍ରକୃତିରେ ଭୋଜନର ବ୍ୟବସ୍ଥା କରୁଥିଲେ ଏବଂ ଭୋଜନ ପୁଣି ପରିବେଷଣ କରୁଥିଲେ। ଏଥର ଆମେ ଜିଲ୍ଲା ପ୍ରଶାସନକୁ ପରାମର୍ଶ ଦେଇଛୁ ଯେ ଇଏ ଯେଉଁ ଓଡ୍ରାଫ୍ ଏନ୍ଡିଆର୍ଏଫ୍ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ସବୁ ମିଶିକି 300 ଟିମ୍ ପାଖାପାଖି 290 ଟିମ୍ ଯେଉଁମାନେ ଯାଇଛନ୍ତି ସେମାନଙ୍କୁ ସହଯୋଗ କରିବା ପାଇଁ ସେ ଜିଲ୍ଲାର ନିର୍ଦ୍ଦିଷ୍ଟ ଜଣେ ଜଣେ କର୍ମଚାରୀ ସରକାରୀ କର୍ମଚାରୀଙ୍କୁ ଦାୟିତ୍ୱ ଦିଆଯାଇଛି, ଯେଉଁମାନେ ଏମାନଙ୍କର ORS ଦରକାର ପଡ଼ିଲେ ଏମାନଙ୍କୁ ଦେବେ, ପାଣିର ବ୍ୟବସ୍ଥା କରିବେ ଏବଂ ଭୋଜନର ବ୍ୟବସ୍ଥା କରିବେ, ଯାହାଫଳରେ କି ଯେଉଁ କିଛି ପର୍ସନାଲ ଅନ୍ୟ କାମରେ ବ୍ୟସ୍ତ ହେଉଥିଲେ ସେମାନେ ମଧ୍ୟ ରିଲିଫ ରେସ୍କ୍ୟୁ କାମରେ ରହିପାରିବେ। ସାର୍ ଆଉ ଗୋଟେ କଥା ରହିବ ଯେ ବାତ୍ୟା ଆଶ୍ରୟସ୍ଥଳୀରେ ରନ୍ଧା ଖାଦ୍ୟ ଦେବା ଆରମ୍ଭ ହେଲାଣି, ଆମେ ଜିଲ୍ଲା ଏଇଟା ପ୍ରକୃତରେ ଦେଖନ୍ତୁ ଆପଣଙ୍କର ବିଡ଼ିଓ ପାଖରେ ଅଧିକୃତ ହୋଇଥାଏ 3 ଦିନ ଦେବା ପାଇଁ,